ଦରକାର ନାହିଁ ମୁଁ ଆସୁଛି। ଜିତ୍ ବାବୁ ଆମ ବାହାଘର ବାହାଘର କା ବାହାଘର? ତମର ମୋର ବାହାଘର। ଜିତ୍ ବାବୁ, ତମେ ଏମିତି ହସୁଛ ହସିବା କଥା କହୁଛୁ ଯେତେବେଳେ ହସିବନି କେମିତି? ମାନେ ଶୁଣ, ତୁ କେବେ ତ ଅଗଣାରେ ଠିଆ ହେଇ ଆକାଶର ଜହ୍ନକୁ ଦେଖିଛୁ? ଜହ୍ନକୁ ଧରିବା ପାଇଁ କେବେ ହାତ ବଢେଇଛୁ? ଜିତ୍ ବାବୁ, ତମେ ଏସବୁ କଣ କହୁଛ? ଜହ୍ନ ତୋ ଠାରୁ ଯେତିକି ଦୂରରେ ମୁଁ ବି ତୋ ଠାରୁ ସେତିକି ଦୂରରେ। ଯେତେ ଚେଷ୍ଟା କଲେ ବି ତୁ ଯେମିତି ଜହ୍ନକୁ ଛୁଇଁ ପାରିବୁନି, ଠିକ ସେମିତି ଏ ଜନ୍ମରେ ତୁ ମତେ କେବେ ବି ପାଇପାରିବୁନି। ଭୁଲିଯା ଜିତକୁ ସମଝି। ନାଇଁ ଜିତ୍ ବାବୁ, ତମେ ସେମିତି କୁହନି। ଏ ଦୁନିଆ ମୋ ପାଇଁ ଓଲଟ ପାଲଟ ହେଇ ଯାଇପାରେ। ଏ ସମୟ ଜଳି ପଡ଼ି ମୁଠିଏ ପାଉଁଶ ହେଇ ଯାଇପାରେ, ହେଲେ ସେ ତମକୁ କେବେ ବି ଭୁଲି ପାରିବନି। ଠିକ ଅଛି, ତୁ ମତେ ଭୁଲି ନପାରେ, ହେଲେ ମୁଁ ତତେ କୌଣସି ପରିସ୍ଥିତିରେ ବି ବାହା ହେଇପାରିବି। କାହିଁକି ବାହାରି ପାରିବେନି? ତୁ ଦେଖିଛୁ ପାଦ ଧୂଳି କେବେ କାହା ମଥାର ଚନ୍ଦନ ସାଜିଲାଣି? ତୁ ଶୁଣିଛୁ ଝରା ଫୁଲକୁ କେବେ ମନ୍ଦିର ଭିତରେ ଜାଗା ମିଳିଲାଣି? ଯଦି ଏ ଦୁନିଆ ଆଖିରେ ମୁଁ ଗୋଟିଏ ଛରା ଫୁଲ, ସେଥିପାଇଁ ଦାୟୀ କିଏ ଜିତ୍ ବାବୁ? ତମେ ଜିତ୍ ବାବୁ, କେବଳ ତମେ। ଆଉ କାହା ପାଖରେ? ନାଇଁ ନାଇଁ ଜିତ୍ ବାବୁ, ତମେ ସେମିତି କୁହନି ଜିତ୍ ବାବୁ। ତମ ଛଡା ମୋ ଜୀବନରେ ଆଉ କେହି ବି ପୁରୁଷ ଆସିନାହାନ୍ତି। ତମେ ମୋ ଜୀବନ ପ୍ରଥମ ଆଉ ଶେଷ। ଠିକ ଅଛି, ମହାସତୀର ମୁକୁଟକୁ ମୁଣ୍ଡରେ ବାନ୍ଧି ଷଷ୍ଠ ସତୀ ହେଇଯା, ହେଲେ ମୋ କଥା ତ ଭୁଲିଛ। କେମିତି ଭୁଲିଯିବି ଜିତ୍ ବାବୁ? ମୁଁ ତାକୁ ଡଷ୍ଟର ପକେଇ ଲିଭେଇ ଦେଇ ପାରିଥାନ୍ତି। ଜିତ୍ ନାଁଟାକୁ ମୁଁ ତମ ଛାତି ଭିତରେ ଲେଖି ଦେଇଛି। ନା ମୁଁ ତାକୁ ଚିରି ପାରୁଛି, ନା ମୁଁ ତାକୁ ଲିଭେଇ ପାରୁଛି। ମୁଁ ସତ କହୁଛି ଜିତ୍ ବାବୁ, ତମେ ମୋ ପାଖରୁ ଦୂରେଇ ଗଲେ ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ଆପେ ଆପେ ମୋ ଦେହରୁ ଜୀବନଟା ଚାଲିଯିବ। I don't care. ଜିତ୍ ବାବୁ, ତମେ ପ୍ରାୟ କହୁଥିଲ ଯେ ପର୍ଯ୍ୟନ୍ତ ଦୁନିଆରେ ଜିତ୍ ଅଛି ସେ ପର୍ଯ୍ୟନ୍ତ ସୁମନ ଥିବ। ତମେ ପ୍ରାୟ କହୁଥିଲ ସୁମନ ନାଟକୁ ତମେ ତମ ଛାତି ଭିତରେ ଏମିତି ଘର କରି ରଖିଛ ଯେ ତାକୁ କେହି ଚାହିଁଲେ ବି ଅଲଗା କରି ପାରିବେନି। ଏସବୁ ଥିଲା ଛଳନା ଆଉ ବାହାନା। ଏ ଦୁନିଆରେ ଅନ୍ଧ ପଲ୍ଟିରେ ବାନ୍ଧି ତମେ ପୁରା ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଛ। ଏସବୁ ଥିଲା ତୋ ସାଥିରେ ମୋର ପ୍ରତାରଣା। ଏମିତି ଅନେକ ପ୍ରତାରଣା ମୁଁ ଅନେକ ଝିଅଙ୍କୁ ଆଗରୁ କରିଛି। ବିକଜ ଇଟ୍ସ ମାଇ ଷ୍ଟାଇଲ। ତାହେଲେ ମତେ କଣ ବୁଝିବାକୁ ପଡିବ? ତମେ ଗୋଟେ ରୂପଟ ଚରିତ୍ରହୀନ। କାହିଁକି ମାର ମାର ମତେ? ତମେ କଣ ଭାବୁଛ ଧରେ ଟଙ୍କା। ଏ ଟଙ୍କା? ତୁ ଯଦି କହୁଛୁ ତ ଦେହରେ ଆଉ ତ ମନରେ ମୁଁ କଳଙ୍କ ବଳି ଦେଇଛି ବୋଲି, ତାହେଲେ ଏଇ ଟଙ୍କାରେ ସେ କଳଙ୍କ ସବୁ ଧୋଇ ହେଇ ପଡ। ଏଇ ଟଙ୍କା ପାଇଁ ମୁଁ କଣ ତମକୁ ଭଲ ପାଇଥିଲି? ଆଉ କାହାକୁ ବାହା ହେଇବ? ତମେ ସେମିତି କୁହନି ଜିତ୍ ବାବୁ। ତମ ଛଡା ମୋ ଜୀବନରେ ଆଉ କେହି ବି ପୁରୁଷ ଆସିବେନି। ଏଇ ନିଅ ତମ ଟଙ୍କା। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ତମ ସ୍ତ୍ରୀର ପରିଚୟ ଦେଇ ତମ ସାଙ୍ଗରେ ମତେ ତମ ଘରକୁ ନେଇ ଚାଲ। ଅସମ୍ଭବ। ଦୟା ଦେଖି ଟଙ୍କା ଦେବି ନେଲୁନି ଯେତେବେଳେ ମୋର ଆଉ ତତେ କିଛି କହିବାର ନାହିଁ। ମୁଁ ଏବେ ମୋ ରାସ୍ତାରେ ଆସୁଛି। ଜିତ୍ ବାବୁ, ତମେ ମୋ ରଖ। ତୁ ବୁଝିବୁ କାହିଁକି? କେମିତି ତ ତମ ଘରକୁ ନେବି? ଆମ ଘର ତ ଘର ନୁହଁ, ସେଇଟା ହଉଛି ଗୋଟିଏ ମନ୍ଦିର। ଆଉ ମନ୍ଦିର ଭିତରେ ସବୁବେଳେ ସଜ ଫୁଲକୁ ଜାଗା ମିଳେ, ଝରା ଫୁଲକୁ ନୁହଁ।